ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଅନୁଚିନ୍ତନ ପରିବାର ତରଫରୁ ରାଧାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ଯେତେବେଳେ ଜନ୍ମାଷ୍ଟମୀ ବ୍ରତ ସମଗ୍ର ଭାରତବର୍ଷରେ ବହୁ ପ୍ରାବଲ୍ୟ ଭାବରେ ପାଳନ କରାଯାଏ, ସେଇ ତୁଳନାରେ ରାଧାଷ୍ଟମୀ ବ୍ରତ କେମିତି ଏକ ସ୍ୱଳ୍ପାଲୋଚିତ ଅଧ୍ୟାୟ ପରି ମନେ ହୁଏ। ତେଣୁ ଅନେକ ବନ୍ଧୁଙ୍କର ଅନୁରୋଧ କ୍ରମେ ଆଜି ଅନୁଚିନ୍ତନ ମାଧ୍ୟମରେ ରାଧାଷ୍ଟମୀ ବ୍ରତ କଥାକୁ ନେଇ, ରାଧାଙ୍କ ଭାବକୁ ନେଇ ଇଏ ସ୍ୱତନ୍ତ୍ର ପ୍ରସ୍ତୁତି। ରାଧା ଯଦି ଋଗ୍ବେଦୀୟ ରାଧା ତାପିନୀ ଉପନିଷଦ କଥା ଚିନ୍ତା କରାଯାଏ, ତେବେ ଯାହାଙ୍କୁ ପ୍ରତିନିତ୍ୟ ହୃଦୟର ସହିତ ସ୍ୱୟଂ ଭଗବାନ କୃଷ୍ଣ ନିତ୍ୟ ଆରାଧନା କରନ୍ତି, ସେ ହେଉଛନ୍ତି ସ୍ୱୟଂ ରାସେଶ୍ୱରୀ ରାଧିକା। ଏବଂ ଯଦି ଗୋପାଳ ଚମ୍ପୁର ଆଧାରରେ ରାଧାଙ୍କର ତତ୍ତ୍ୱକୁ ବିବେଚନା କରାଯାଏ, ତେବେ ରାଧା ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ ଶକ୍ତି। କୁହାଯାଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯଦି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତେବେ ରାଧା ସ୍ୱୟଂ ଭଗବତୀ। ଏ କଥା ଶାସ୍ତ୍ର ପ୍ରମାଣ କରନ୍ତି। ଅନେକ ପ୍ରକାର କଥା ରାଧାଙ୍କୁ ନେଇ ଆଲୋଚନା ମାଧ୍ୟମରେ ଶୁଣିବାକୁ ମିଳେ, କିନ୍ତୁ ବିଶେଷ କରି ଯେଉଁ ଭାବଟିକୁ ଆମ ଓଡ଼ିଆମାନେ ଗ୍ରହଣ କରନ୍ତି, ତାହା ହେଉଛି ଅତିବଡ଼ି ଦାସ ଜଗନ୍ନାଥ ଦାସଙ୍କ କୃତ ଭାଗବତର ଆଧାର ନବାକ୍ଷରୀ ଛନ୍ଦର ଦିବ୍ୟ ଛନ୍ଦରେ ଯିଏ ରାଧାଙ୍କର ଜନ୍ମ ବୃତ୍ତାନ୍ତକୁ ଅତି ଚମତ୍କାର ଭାବରେ ରଚନା କରିଛନ୍ତି ଏବଂ ହରିବଂଶରେ ମଧ୍ୟ ଏହାକୁ ବର୍ଣ୍ଣନା କରାଯାଇଛି, ଯାହାକୁ ଗୀତରେ ରୂପାନ୍ତରିତ କରିଛନ୍ତି କ୍ଷେତ୍ରମଣି। ଅର୍ଥାତ୍ ଯେତେବେଳେ ବୃଷଭାନୁ ଏବଂ ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଅନେକ ଦିନ ଧରି ସନ୍ତାନଟିଏ ଲାଭ କରିପାରୁନଥିଲେ, ନିସନ୍ତାନ ଦୁଃଖ ଭୋଗ କରୁଥିଲେ, ପ୍ରତିନିତ୍ୟ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେଉଥିଲେ, ହେ ପ୍ରଭୁ, ଆପଣ ନିସନ୍ତାନ ଦୋଷରୁ ଆମକୁ ଦୂର କରନ୍ତୁ। ଏହି ସମୟରେ ଯଦି ଆମେ କ୍ଷେତ୍ରମୋହନଙ୍କର ଗୀତକୁ ଯିବା, ତେବେ ଦିନେ ସତ୍ୟଭାମା ଏବଂ ରୁକ୍ମଣୀ ପ୍ରଶ୍ନ ପଚାରନ୍ତି ଭଗବାନ କୃଷ୍ଣଙ୍କୁ ଯେ ରାଧା ବାସ୍ତବରେ କିଏ, ସେ କେମିତି ମର୍ତ୍ୟାରୋହଣ କଲେ, ହିସାବରେ ଆପଣଙ୍କର ମାଇଁ, ଆପଣ ପୁନଶ୍ଚ ତାଙ୍କ ସହିତ ମହାନିତ୍ୟ ରାସରେ ସମ୍ମିଳିତ ହେଲେ କେମିତି, ଇଏ କେମିତିକା କଥା, ପୁନଶ୍ଚ ତାଙ୍କୁ ଆପଣ ଆରାଧନା କରୁଛନ୍ତି କାହିଁକି, ଛାଡ଼ ଗୌରୁଣୀଟାର ପୂଜାକୁ ଏତେ ନିଷ୍ଠାର ସହିତ ପାଳନ କରିବା ପଛରେ ରହସ୍ୟ କ'ଣ? ଏ ରହସ୍ୟକୁ ଉନ୍ମୋଚନ ଯେତେବେଳେ କରାଉଥିଲେ, ସେତିକି ବେଳେ କହୁଥିଲେ ଯେ ଯେତେବେଳେ ନିସନ୍ତାନ ଦମ୍ପତି ବୃଷଭାନୁ ଏବଂ କୀର୍ତ୍ତିଦା ମହାପ୍ରଭୁଙ୍କ ନିକଟରେ ନିତ୍ୟ ପ୍ରାର୍ଥନା କରୁଥିଲେ, ଏପଟେ ଦେବକୁଳ ପ୍ରାର୍ଥନା କରୁଥିଲେ କଂସର ଆସୁରିକ ଶକ୍ତିର ଅତ୍ୟାଚାରର ପ୍ରାବଲ୍ୟରୁ ମୁକ୍ତି ଲାଭ କରିବା ପାଇଁ, ଠିକ ସେତିକି ବେଳେ ଏ ଅପୂର୍ବ ସଂଯୋଗ, ଏବଂ ଏ ସଂଯୋଗ ତ୍ରେତୟା ଯୁଗରୁ ମଧ୍ୟ ଥିଲା, ଯେତେବେଳେ ରାମ ଅବତାରରେ ସୀତା ଦେବ ଋଷି ନର କିନ୍ନର ବାନରଙ୍କୁ ଭୋଜନରେ ଆପ୍ଲୁତ କରାଉଥିଲେ, ସେତେବେଳେ ପାଦ ଦ୍ୱୟକୁ ଦେଖି ଭଗବତୀ ଜନନୀ ସୀତାଙ୍କର ମନେ ମନେ ଭାବୁଥିଲେ ଭୃତ୍ୟ ହନୁମାନ, ଏମିତି ସୁନ୍ଦରୀ ନାରୀ ବରଟିଏ ମୋ ଯା ଜୀବନରେ ଆସନ୍ତାନି, ଯିଏ ପରସି ଦିଅନ୍ତା ମୁଁ ଆନନ୍ଦରେ ଭକ୍ଷଣ କରନ୍ତି। କଥା ଦେଇଥିଲେ ଦେବୀ ଜାନକୀ, କହିଲେ ଭୃତ୍ୟ ଏ ଜନ୍ମରେ ତ ତାହା ସମ୍ଭବ ନୁହେଁ, କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣାବତାର ହେବ, ମୁଁ ଯେତେବେଳେ ପ୍ରଭୁଙ୍କ ସହିତ ଆସିବି, ସେତେବେଳେ ତୁମ ଇଚ୍ଛାକୁ ଚରିତାର୍ଥ କରିବି। ତେଣୁ ସମସ୍ତ କଥାକୁ ଚରିତାର୍ଥ କରିବା ପାଇଁ କୃଷ୍ଣ ଜନ୍ମର ଅବ୍ୟବହିତ ପୂର୍ବରୁ ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ, ଯେ ରବିବାର ହେଇଥାଏ, ଅନୁରାଧା ନକ୍ଷତ୍ରରେ ଏବଂ ଦିବସର ମଧ୍ୟ ଭାଗରେ, ଅର୍ଥାତ୍ ଦୁଇ ପ୍ରହରରେ ଜଗତ ଜନନୀ ଦେବୀ ଭଗବତୀ ଅଜନୀ ସମ୍ଭୂତା ହେଇ ଗୋପର ପଦ୍ମ ପୋଖରୀରେ ପଦ୍ମ ପତ୍ର ଉପରେ ଜନ୍ମ ଲାଭ କଲେ। ସିଏ ଅଜନୀ ସମ୍ଭୂତା। କାରଣ ଯେତେବେଳେ ବୃଷଭାନୁ ବରାଡ଼ି ଗ୍ରାମ ବା ବର୍ଷାଣାକୁ ଛାଡ଼ି ଗୋପରେ ବସତି ସ୍ଥାପନ କଲେ ଏବଂ ପାରିଧି ସମୟରେ ଯେତେବେଳେ ହଠାତ୍ ତାଙ୍କ ଭୃତ୍ୟମାନଙ୍କର ନଜର ପଡ଼ିଲା ଯେ ଏକ ଦିବ୍ୟ ସୁନ୍ଦର କନ୍ୟା ଶିଶୁଟିଏ ପଦ୍ମପତ୍ର ରୂପରେ କ୍ରୀଡ଼ାରତା, ସେତେବେଳେ ବୃଷଭାନୁଙ୍କୁ ସମ୍ବାଦ ଦିଆଗଲା। ବୃଷଭାନୁ ସେ କନ୍ୟାକୁ ଆଣିଲେ, ପତ୍ନୀ କୀର୍ତ୍ତିଦାଙ୍କୁ ଦେଲେ ଏବଂ କୀର୍ତ୍ତିଦା ତାଙ୍କୁ ନିଜର କନ୍ୟାବତ ଲାଳନ ପାଳନ କଲେ। ଦୁଃଖ ରହିଗଲା ଯେ କନ୍ୟା ଯେବେଠାରୁ ଘରକୁ ଆସିଲା, ନା ସେ ତାର ଶୈଶବକୁ ପରିତ୍ୟାଗ କରୁଛି, ନା କିଛି ଭୋଜନ ଗ୍ରହଣ କରୁଛି, ନା ତାର ବଚନରେ ଆମକୁ ମଧୁର ଆନନ୍ଦ ପ୍ରଦାନ କରୁଛି। ନୀରବ, ନିଶ୍ଚଳ, ନିସ୍ତବ୍ଧ ଭାବରେ କେବଳ ଦୋଳି ଉପରେ ଶାୟିତ ଅବସ୍ଥାରେ କନ୍ୟାଟିଏ ଅଛି। ଏମିତି ବାରମ୍ବାର ପ୍ରାର୍ଥନା କରୁଥିଲେ ମହାପ୍ରଭୁଙ୍କୁ, କନ୍ୟାଟିଏ ତ ଦେଲ, ସନ୍ତାନଟିଏ ଦେଲ, କିନ୍ତୁ ଇଏ ଦୁଃଖ ଆହୁରି ବଳି ଯାଉଛି। ଏତିକି ବେଳେ ପ୍ରବେଶ କରନ୍ତି ନାରଦ। ନାରଦ ଯାଇ ଗୁପ୍ତରେ ମାଙ୍କୁ ଏ ବାର୍ତ୍ତା ଦିଅନ୍ତି ଯେ ଆପଣ ଶୈଶବ ତେଜିବା ହୁଅନ୍ତୁ ଭଗବତୀ, ଏବେ ଦେବକୀଙ୍କ ଗର୍ଭରେ ପ୍ରଭୁ ସ୍ଥାନାନ୍ତରଣ କରିସାରିଛନ୍ତି, ଆଉ କେଇଟି ଦିନ ପରେ ପ୍ରଭୁ ଗୋପକୁ ଆସିବେ ଜନ୍ମଗ୍ରହଣ କଲା ପରେ। ଏକଥା ଶୁଣିଲା ପରେ ଶୈଶବକୁ ପରିତ୍ୟାଗ କରି ଆହାର ଗ୍ରହଣ କରିଥିଲେ ଜଗତ ଜନନୀ। ଇଏ ହେଉଛନ୍ତି ରାଧା, ଯିଏ ସ୍ୱୟଂ କୃଷ୍ଣଙ୍କର ସ୍ୱରୂପ ଶକ୍ତି, ଯିଏ ସ୍ୱୟଂ କୃଷ୍ଣଙ୍କର ପ୍ରାଣ ସଙ୍ଗିନୀ, ଯିଏ ସ୍ୱୟଂ କୃଷ୍ଣଙ୍କର ନିତ୍ୟ ରାସର ମୁଖ୍ୟ ଆଧାର ହେଉଛନ୍ତି ରାଧା। ତେବେ ଦର୍ଶନ କ'ଣ କୁହନ୍ତି? ଆଉ ଏକ କଥା ମଧ୍ୟ କୁହନ୍ତି ଯେ ବୃଷ୍ଣଭାନୁ ଯଜ୍ଞରେ ରାଧାଙ୍କୁ ପ୍ରାପ୍ତ କରିଥିଲେ। ଯେତେବେଳେ ଯଜ୍ଞରେ ରାଧାଙ୍କୁ ପ୍ରାପ୍ତ କରିଥିଲେ, ତାଙ୍କୁ ଅଭିଷେକ କରାଗଲା। ସେତେବେଳେ ସାବିତ୍ରୀ ତାଙ୍କୁ ପଦ୍ମ ଅଳଙ୍କାର ମାନ ଦେଇଥିଲେ, ସଚୀ ତାଙ୍କୁ ସିଂହାସନ ଦେଇଥିଲେ, କୁବେରଙ୍କର ପତ୍ନୀ ମନୋରମା ତାଙ୍କୁ ଅଳଙ୍କାର ମାନ ଦେଇଥିଲେ, ଏ ସମସ୍ତ କଥା ଦେଇଥିଲେ। ଏବଂ ଅଷ୍ଟ ସଖୀ ଲଳିତା, ବିଶାଖା, ଏ ସମସ୍ତ ଅଷ୍ଟ ସଖୀ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ଉତ୍କଳୀୟ କବି ଜୟଦେବଙ୍କର ଗୀତ ଗୋବିନ୍ଦରେ ସ୍ଥାନିତ ହୋଇଛନ୍ତି। କିନ୍ତୁ ବାସ୍ତବରେ ଜୀବନ ସହିତ ରାଧାଙ୍କର ସମ୍ପର୍କ କ'ଣ କହିଲେ ନା ଶାସ୍ତ୍ର କହିଲେ ରାଧା ଏକ ଚରିତ୍ର ନୁହନ୍ତି, ରାଧା ହେଉଛନ୍ତି ଏକ ଚେତନା। ରାଧା ହେଉଛନ୍ତି ମଦନାଖ୍ୟ ମହାଭାବ, ସେ ଭାବର ଆହୁରି ଉର୍ଦ୍ଧ୍ୱରେ। ରାଧା ଶବ୍ଦକୁ ଓଲଟ ସଂସାରରେ ବୁଝିବା ପାଇଁ ହେଲେ ଆପଣଙ୍କୁ ଓଲଟ ସଂସାରରେ ଓଲଟି ଯିବାକୁ ପଡ଼ିବ। ରାଧାକୁ ଓଲଟେଇ ଦେଲେ କ'ଣ? ରାଧାକୁ ଓଲଟେଇ ଦେଲେ ଧାରା। ତେବେ ଧାରା କୋଉଠି ଥାଏ? ନା ନଦୀ କିମ୍ବା ଝରଣାରେ ଧାରା ଥାଏ। ତାହେଲେ ଧାରା କୋଉଠି କୋଉଠିକୁ ବହେ? ନା ଉଚ୍ଚରୁ ନିଚକୁ ଧାରା ବହେ। ଯଦି ଓଲଟ ସଂସାରରେ ଆପଣ ଧାରାର ଓଲଟା ଦିଗରେ ଯିବେ, ଯଦି ନିଚରୁ ଆପଣ ଉଚ୍ଚକୁ ଯିବେ, ଅର୍ଥାତ ଧାରା ଓଲଟି ଯିବ, ଆପଣ ଧାରା ଓଲଟି ଗଲେ ରାଧା ହେଇଯିବ। ତାହେଲେ ଧାରାକୁ ଯଦି ଆପଣ ଯିବେ ଓଲଟା ଦିଗରେ କ'ଣ ପାଇବେ? ନା ଧାରାର ଉତ୍ପତ୍ତି ସ୍ଥଳରେ ପହଞ୍ଚିବେ, ଝରଣାର ଉତ୍ପତ୍ତି ସ୍ଥଳରେ ପହଞ୍ଚିବେ, ନଦୀର ଉତ୍ପତ୍ତି ସ୍ଥଳରେ ପହଞ୍ଚିବେ। ତେଣୁ ଆପଣ ବି ଯଦି ରାଧା ହେଇଯିବେ ନା, ତେବେ ଆପଣଙ୍କ ବି ଉତ୍ପତ୍ତି ସ୍ଥଳ ମହାପ୍ରଭୁ କୃଷ୍ଣଙ୍କ ନିକଟରେ ପହଞ୍ଚିଯିବେ। ଜୀବନର ଯାହା ଅନ୍ତିମ ଇଚ୍ଛା, ଯାହା ଜୀବନର ଶେଷ ଇଚ୍ଛା, ପ୍ରତ୍ୟେକ ପ୍ରାଣୀର ଯାହା ଅନ୍ତିମ ଲକ୍ଷ୍ୟ, ଆମେ ସେଇଠି ପହଞ୍ଚିଯିବା। ତେଣୁ ଜୀବନରେ ରାଧା ଭାବକୁ ଆଣିଲେ ହିଁ କୃଷ୍ଣ ପ୍ରାପ୍ତିର ପଥ ପ୍ରଶସ୍ତ ହେଇଯିବ। ରାଧା ଭାବ ବିନା କୃଷ୍ଣଙ୍କୁ ପାଇବା ସତରେ ଭାରି କଷ୍ଟ। ତେଣୁ ଆଜି ଏ ପବିତ୍ର ରାଧାଷ୍ଟମୀ ବ୍ରତରେ ଜଗତ ଜନନୀ ଦେବୀ ଭଗବତୀ ପରମେଶ୍ୱରୀ ରାସେଶ୍ୱରୀ ଆପଣଙ୍କ କୃପା କରନ୍ତୁ, ଆମ ସମସ୍ତଙ୍କୁ କୃପା କରନ୍ତୁ ଏବଂ କୃଷ୍ଣ ପଥର ପ୍ରାପ୍ତିର ପଥ ଆମ ପାଇଁ ପ୍ରଶସ୍ତ ହେଇଯାଉ, ମୁକ୍ତିର ପଥ ସୁଗମ ହେଇଯାଉ, ଏ କାମନା ସହିତ ଆପଣଙ୍କ ନିକଟରୁ ବିଦାୟ ନେଉଛି। ଜୟ ରାଧେ।